ବିକେ ପାଣ୍ଡିଆନଙ୍କୁ ସେ ଦଳ ଉପରେ ନ ଦେବାକୁ ଚାହୁଁନାହାନ୍ତି। ଯେଉଁ ଜନାଦେଶ ଆସିଛି, ଯିଏ ଯାହା କହୁନା କାହିଁକି, ଏ ଜନାଦେଶ ବିଜୁ ଜନତା ଦଳ ବିରୁଦ୍ଧରେ ଯେଉଁଟା ଆସିଛି ବୋଲି କୁହାଯାଉଛି, ତାର ମୁଖ୍ୟ କାରଣ ଯଦି ଖୋଜାଯାଏ ଦୁଇ ତିନିଟି କାରଣ, ତାର ପ୍ରଥମ କାରଣ ନିଶ୍ଚିତ ବିକେ ପାଣ୍ଡିଆନ ଏଇଟାକୁ କିଏ ଅସ୍ୱୀକାର କରିପାରିବେନି। ସିଏ ବି ବିଜୁ ଜନତା ଦଳ ଯେଉଁ ପରାଜୟଟାକୁ ଗୋଟେ ଗଣତାନ୍ତ୍ରିକ ସ୍ଥିତିରେ ନେଇଛନ୍ତି, ଗୋଟାଏ ଏବଂ ଏଠି ଭିଟ୍କେ ଆକ୍ସେପ୍ଟ କରିଛନ୍ତି, ଏତେ ଦିନ ଧରି ଜିତୁଥିଲେ, ଗୋଟେ ପରାଜୟ ହେଲା। କିନ୍ତୁ ତାହା କହିବା ଭିତରେ ସେ କଥା ମଧ୍ୟ କହିଛନ୍ତି ଯେ ଭିକେ ପାଣ୍ଡିଆନଙ୍କୁ ନେଇ ଯେଭଳି ଭାବରେ ତାଙ୍କ ଉପରେ ଆକ୍ରମଣ କରାଯାଉଛି ସେଟା ଅନଫର୍ଚୁନେଟ୍, ଠିକ୍ ନୁହେଁ। ସେ କିନ୍ତୁ ଦେଇଛନ୍ତି ମତ, ଦେଖନ୍ତୁ ବଡ଼ କ୍ଲିୟରଫୁଲି, ସେ ଜଣେ ଭଲ ଅଫିସର, ସେ ଜଣେ ଭଲ ଅଫିସର ଭାବରେ ବରାବର କାମ କରିଛନ୍ତି, ଅନେଷ୍ଟି ଇଣ୍ଟିଗ୍ରିଟି କେଉଁ କେଉଁ କ୍ଷେତ୍ରରେ କାମ କରିଛନ୍ତି ମଧ୍ୟ କହିଛନ୍ତି, ଠିକ୍ ଅଛି। ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ସେ ସେକ୍ରେଟେରୀ ଥିଲେ, ବହୁତ ବିଭାଗରେ ତାଙ୍କ ସହିତ ହୁଏତ ଇଏ ବିପର୍ଯ୍ୟୟ ବିପର୍ଯ୍ୟୟରେ ତାଙ୍କ ସହିତ ବି କାମ କରିଛନ୍ତି, କିନ୍ତୁ ତା ଅର୍ଥ ନୁହେଁ ଯେ ରାଜନୀତି ଭାବରେ ସେ ଠିକ୍ କରିଛନ୍ତି। ତାଙ୍କର ଅଫିସର ଭାବରେ ତାଙ୍କ କାର୍ଯ୍ୟକୁ ସେ ପସନ୍ଦ କରିଛନ୍ତି, ଏଫିସିଏନ୍ସି କରିଛନ୍ତି, ସାଧୁତା ସହିତ କରିଛନ୍ତି ଏବଂ ଦକ୍ଷତା ସହିତ କରିଛନ୍ତି, ଠିକ୍ ଅଛି। ସେ ମୁଖ୍ୟମନ୍ତ୍ରୀ, ତାଙ୍କର ସେକ୍ରେଟେରୀ, ତାଙ୍କୁ ସେ ସାର୍ଟିଫିକେଟ୍ ସେ ଦେବା ଉଚିତ, ନହେଲେ ସେ ତା ପାରିଥିଲେ କେମିତି। କିନ୍ତୁ ଜଣେ ରାଜନୀତି ଭାବରେ ତାଙ୍କର ଯେଉଁ ଭୂମିକା ହେଲା, ବା ବିଜୁ ଜନତା ଦଳ ରାଜନୀତିକ ନିୟନ୍ତ୍ରଣ କରିବା ତାଙ୍କର ଯେଉଁ ପ୍ରଚେଷ୍ଟା ହେଲା, ସେଇଟା ହିଁ ତାରି ବିରୁଦ୍ଧରେ ଓଡ଼ିଶାରେ ଜନମତ ଆସିଲା। ତାକୁ ନବୀନ ପଟ୍ଟନାୟକ କେଉଁ କାରଣରୁ ସୁରକ୍ଷା ଦେଉଛନ୍ତି ବୁଝିବା କଷ୍ଟ, କିନ୍ତୁ ଗୋଟିଏ କଥା ନିଶ୍ଚିତ, ସମସ୍ତ ଏହା ହେଇଛି ବିଜୁ ଜନତା ଦଳ ଭିତରେ ଯେଉଁ ଆକ୍ରୋଶର ଶିକାର ସେ ହେଇଛନ୍ତି, ସେଥିରୁ ରକ୍ଷା କରିବା ପାଇଁ ସେ ଏଇ ବାର୍ତ୍ତା ଦେଇଛନ୍ତି। କିନ୍ତୁ ଏକଥା ମଧ୍ୟ ସ୍ପଷ୍ଟ କରିଯାଇଛନ୍ତି ଯେ ବି ଆଗରୁ କହିଥିଲେ, ପୁଣି ଆଉ ଥରେ କହିଛନ୍ତି, ଭିକି ପାଣ୍ଡିଆନ ମୋର ସକ୍ସେସର୍ ନୁହନ୍ତି, ମୋ ଦଳରେ ଓଡ଼ିଶାର ଲୋକମାନେ ସ୍ଥିର କରିବେ କିଏ ତାଙ୍କର ସକ୍ସେସର୍ ହେବ। ତା ଅର୍ଥ ବିଜୁ ଜନତା ଦଳ ହିଁ ଅଲ୍ଟିମେଟଲି ଡିସାଇଡ଼ କରିବ ଯେ କିଏ ତାଙ୍କର ନବୀନ ପଟ୍ଟନାୟକଙ୍କର ଦଳରେ ସକ୍ସେସର୍ ହେବ। ବିକେ ପାଣ୍ଡିଆନଙ୍କୁ ସେ ଦଳ ଉପରେ ନ ଦେବାକୁ ଚାହୁଁନାହାନ୍ତି, କିନ୍ତୁ ତାଙ୍କୁ ଜଣେ ଅଫିସର ଭାବରେ ସେତେବେଳେ ସାର୍ଟିଫିକେଟ୍ ଦେଉଛନ୍ତି, ଏହି ସମୟରେ ଯେଉଁ ସମୟରେ ଓଡ଼ିଶାରେ ଯେଉଁ ଜନାଦେଶ ଆସିଛି, ଯିଏ ଯାହା କହୁନା କାହିଁକି, ଏ ଜନାଦେଶ ବିଜୁ ଜନତା ଦଳ ବିରୁଦ୍ଧରେ ଯେଉଁଟା ଆସିଛି ବୋଲି କୁହାଯାଉଛି, ତାର ମୁଖ୍ୟ କାରଣ ଯଦି ଖୋଜାଯାଏ ଦୁଇ ତିନିଟି କାରଣ, ତାର ପ୍ରଥମ କାରଣ ନିଶ୍ଚିତ ବିକେ ପାଣ୍ଡିଆନ ଏଇଟାକୁ କିଏ ଅସ୍ୱୀକାର କରିପାରିବେନି। କିନ୍ତୁ ସେଇଟାକୁ ସିଧାସଳଖ ବର୍ତ୍ତମାନ ପରିସ୍ଥିତି ସେ ନ କହିକି ସେ କହୁଛନ୍ତି ତାଙ୍କର ଅଫିସର, ଅଫିସର ଭାବରେ ତାଙ୍କର ଇଣ୍ଟିଗ୍ରିଟି ଦକ୍ଷତାକୁ ସାର୍ଟିଫିକେଟ୍ ଦେବା ମୁଖ୍ୟମନ୍ତ୍ରୀ କିଛି ଠିକ୍ ଅଛି ଦେଇପାରନ୍ତି, କାରଣ ସେ ତାଙ୍କର ସେକ୍ରେଟେରୀ ଥିଲେ ଆଉ ତାଙ୍କର। କିନ୍ତୁ ଏତେ ବାଟ ରାଜନୈତିକ ଭାବରେ, ରାଜନୈତିକ ବ୍ୟକ୍ତି ଭାବରେ ତାଙ୍କର କାର୍ଯ୍ୟକଳାପ ଦଳକୁ ଯେ କ୍ଷତି ସାଧନ କରେଇଲା, ତା ଅର୍ଥ ପରୋକ୍ଷରେ ସେ କହିବାକୁ ଯାଉଛନ୍ତି ଯେଉଁ କ୍ଷତି ସାଧନ କରେଇଲା ସେଥିରେ ତାଙ୍କର ଗୋଟିଏ ଭୂମିକା ଅଛି, କାରଣ ତ ସିଏ ତାକୁ ବୋଧେ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଅଥରାଇଜ୍ କରିଥିଲେ। ତେଣୁ ଯଦି ପାଣ୍ଡିଆନଙ୍କୁ ଦୋଷ ଦିଆହେଉଛି, ପରୋକ୍ଷରେ ତାଙ୍କ ଉପରେ ମଧ୍ୟ ନିନ୍ଦା ପଡ଼ିବ, ଏଇଟାକୁ ସେ ଅନୁମାନ କରିଛନ୍ତି। ଯଦିଓ ବର୍ତ୍ତମାନ ଦା ଏତେ ବଡ଼ ବିପର୍ଯ୍ୟୟ ପରେ ମଧ୍ୟ ସିଧାସଳଖ ଭାବରେ ନବୀନ ପଟ୍ଟନାୟକ କେହି ବଡ଼ ଧରଣର ଆକ୍ରମଣ କରିନାହାନ୍ତି, ବା ବଡ଼ ଧରଣର ଆକ୍ରମଣ ତାଙ୍କ ପରେ ହେଇନି, କେହି କହିନାହାନ୍ତି ନବୀନ ପଟ୍ଟନାୟକ ପାଇଁ ଆମେ ହାରିଗଲୁ। ନାହିଁ, ଯଦି ନବୀନ ପଟ୍ଟନାୟକ ଇନସିଷ୍ଟ କରନ୍ତି ଯେ ମୋର ସିଏ ରହିବେ ଯେଉଁ ରାଜନୈତିକ ଭୂମିକା ନେଉଥିଲେ, ସେ ରାଜନୈତିକ ଭୂମିକା ବିଜୁ ଜନତା ଦଳରେ ସେ ନେବାକୁ ଚେଷ୍ଟା କରିବେ, ନିଶ୍ଚିତ ଅସୁବିଧା ନିଜ ଦଳରେ ସୃଷ୍ଟି ହେବ ଏବଂ ଯେକୌଣସି ପରିସ୍ଥିତି ଆଡ଼କୁ ଦଳ ଯାଇପାରେ। କିନ୍ତୁ ମୁଁ ଭାବୁନି ଯେ ସିଏ ଯେଉଁ ଚିନ୍ତା କରୁଛନ୍ତି ଦଳ ପାଇଁ କମିଟି ଗଠନ, ଦାୟିତ୍ୱ ବଣ୍ଟନ, କାହାକୁ କେଉଁଠି ଦେବେ ଦାୟିତ୍ୱ, ସେଇଟା ହେଲା ପରେ ଏବଂ ବିଧାନସଭା ବସିଲା ପରେ ଜଣାପଡ଼ିବ।
ବିଧାନସଭା ବସିଲା ପରେ ସିଏ ବିରୋଧୀ ଦଳ ନେତା ଭାବେ ରହିବେ ନାହିଁ। କିନ୍ତୁ ଆଉ ଗୋଟେ କଥା ଆଜି ସ୍ପଷ୍ଟ କରିଛନ୍ତି, ମୁଁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ସମ୍ପୂର୍ଣ୍ଣ ଠିକ୍ ଅଛି। ଆଜି ମଧ୍ୟ ମୁଁ ଦେଖିଛି ତାଙ୍କର ଇଣ୍ଟରଭ୍ୟୁରେ ମୁଁ ଦେଖୁଥିଲି ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଯେ ଠିକ୍ ଅଛନ୍ତି, ଏଇଟା ଗୋଟେ ସଙ୍କେତ ସିଏ ଦେଇଛନ୍ତି। ବିଲକୁଲ, କିନ୍ତୁ ଅନ୍ୟମାନେ ଆଗରୁ ଭାବୁଛନ୍ତି ଯେ କିଛି ଦିନ ତଳେ କାହିଁକି ସିଏ ଅନେକ କଥାରେ ବିକେ ପାଣ୍ଡିଆଙ୍କ ଉପରେ ନିର୍ଭରଶୀଳ ହେଉଥିଲେ। ବିକେ ପାଣ୍ଡିଆନ୍ ଜଣେ ଭଲ ଅଫିସର, କାହାର ସନ୍ଦେହ ନାହିଁ ସେଥିରେ, ଠିକ୍ ଅଛି। ନହେଲେ ଭଲ ଅଫିସର ନହେଇଥିଲେ ସେ କ'ଣ ମୁଖ୍ୟମନ୍ତ୍ରୀଙ୍କ ସଚିବ ଭାବରେ ଥାଇ ତା ରହିପାରିଥାନ୍ତେ, ଦକ୍ଷତା ନଥିଲେ ନିଶ୍ଚିତ ଥିଲେ। ମୁଁ କାହାର ପରାମର୍ଶ ନେବେ କି ନ ନେବେ ମୁଁ ଜାଣିନି, କିନ୍ତୁ ଯେଉଁଟା ବାସ୍ତବ ସ୍ଥିତି, ଜନସାଧାରଣଙ୍କ ମତକୁ, ଜନସାଧାରଣ ମତକୁ ସମ୍ମାନ ଦେଉଛନ୍ତି ଗଣତନ୍ତ୍ରରେ, ଆଜି ଦେଇଛନ୍ତି, ଭଲ କରିଛନ୍ତି। କିନ୍ତୁ ଜନସାଧାରଣଙ୍କ ରାୟଟାର ଯଦି ତାକୁ ସେ ବୁଝିବାକୁ ଉଦ୍ୟମ ନ କରିବେ ବା ନ ବୁଝିକି ମଧ୍ୟ ଆଖି ବୁଝିଦେବେ, ସେଇଟା ମଧ୍ୟ ଗୋଟେ ଭୁଲ ହେବ। ମୁଁ କହୁନି ଯେ ଭିକେ ପାଣ୍ଡିଆନଙ୍କୁ ସେ ଘରେ ପୁରେଇବେନି, ବାହାର କରିଦିଅନ୍ତୁ, ଏ କଥା ତ କଥା ନୁହେଁ। କଥା ହେଉଛି ରାଜନୈତିକ ଭୂମିକା ଏ ବ୍ୟକ୍ତିକୁ ଦିଆଯାଇପାରିବ ନାହିଁ, ବା ବିଶେଷ ଭାବରେ ବିଜୁ ଜନତା ଦଳରେ, କାରଣ ଏଇ ବିଜୁ ଜନତା ଦଳ ପରାଜୟର ଯିଏ ଯାହା କୁହନ୍ତୁ ନା କାହିଁ, ଯେଉଁ ବିଚାରଟି କାରଣ ରହିଛି, ତା ଦେହରେ ପ୍ରମୁଖ କାରଣ ନିଶ୍ଚୟ ଭିକେ ପାଣ୍ଡିଆନଙ୍କ ଭୂମିକା। କାହିଁ ନେଇପାରିବେନି, ମୁଁ କ'ଣ ସୁବିଧା ଅଛି? ଭିକେ ପାଣ୍ଡିଆ ସିଏ ନିଜେ କହୁଛନ୍ତି ସେ ସୁସ୍ଥ ଅଛନ୍ତି, ଏବଂ ଆଜି ମଧ୍ୟ ମୁଁ ଦେଖିଛି ସାକ୍ଷାତକାରରେ ଯେଭଳି ଭାବରେ ସିଏ ନିଜକୁ ପ୍ରେଜେଣ୍ଟ କଲେ, ସିଏ ନ ନେଇପାରିବେ ବୋଲି ତ କୌଣସି କାରଣ ନାହିଁ, ନେଇପାରିବେ। କିନ୍ତୁ ତାଙ୍କର ଭିକେ ପାଣ୍ଡିଆଙ୍କର ବିଶ୍ୱାସ ରେ ଅନ୍ୟ ବହୁତ କାରଣ ଥାଇପାରେ, ଆମେ ଜାଣିନେ, କିନ୍ତୁ ଆମ ପରେ ବିଶ୍ୱାସ ଥିଲା। ବିଧାନସଭା ସ୍ୱାଭାବିକ ନା, 10 ବର୍ଷ କେନ୍ଦ୍ର ସେକ୍ରେଟେରୀ ରହିଥାନ୍ତେ, ଠିକ୍ କଥା, ସେଇଟା ପର୍ଯ୍ୟନ୍ତ ଠିକ୍ ଅଛି। କିନ୍ତୁ ତାଙ୍କର ଭିକେ ପାଣ୍ଡିଆଙ୍କ ରାଜନୈତିକ ଭୂମିକା ଏବଂ ରାଜନୀତି ତାଙ୍କର ହସ୍ତକ୍ଷେପ, ଟିକେଟ୍ ବଣ୍ଟନରୁ କାମ କରି ସମସ୍ତ ପ୍ରଚାର ପ୍ରଚାର ସବୁ ଦାୟିତ୍ୱ ଯେମିତି ସିଏ ହିଁ ଏ ଦଳର ମୁଖ୍ୟ, ସେଇଭଳି ଭାବରେ ନିଜକୁ ଯେଭଳି ଭାବରେ ସିଏ ଆଣିଲେ, ଜାଣିବା ଫଳରେ ଶାସନ ଯେଉଁ ମନମୁଖୀ ଶାସନ ଚାଲିଥିଲା, ସବୁ ତାଙ୍କରି କଥାରେ ଚାଲିଥିଲା, ସେଇଟା ଧୀରେ ଧୀରେ ପଦାକୁ ଆସିଲା। ଏଇଟା ହିଁ ଦଳକୁ ବହୁତ ବିପର୍ଯ୍ୟୟର କାରଣ କରାଇଲା। ଯେ ବିଜୁ ଜନତା ଦଳ ଗଠିତ ହେଲା, ବିଜୁ ଜନତା ଦଳ ଲୋକମାନେ ଚାହିଁଲେ ଯେ ନବୀନ ପଟ୍ଟନାୟକ ନେତା ହୁଅନ୍ତୁ, ସେତେବେଳେ ସେ ସକ୍ସେସର ଭାବରେ ଆସିଲେ। ବିଜୁ ପଟ୍ଟନାୟକ ତାଙ୍କୁ ତ ଥୋଇନଥିଲେ ନା, ବିଜୁ ପଟ୍ଟନାୟକ ଥୋଇଥିଲେ କି? ତେଣୁ ସିଏ ଭାବୁଛନ୍ତି ତାଙ୍କ ପରେ ଯିଏ ହେବ ସିଏ ମଧ୍ୟ ସେଭଳି ଭାବରେ ହିଁ ହେବ। ନାଇଁ ମୁଁ ଜାଣିନି, ମୁଁ ଜାଣିନି କ'ଣ ତାଙ୍କର ଯୋଜନା ଅଛି, ଆମେ ତ କିଛି ଜାଣିନେ, ସେ ବିଷୟରେ କହିବା ବି ଠିକ୍ ହେବ ନାହିଁ ତାଙ୍କ ପରିବାର କଥା। କିନ୍ତୁ ଗୋଟେ କଥା, ସେ ପରିବାର କଥା ଯାହା କରନ୍ତୁ, ଓଡ଼ିଶାର ଜନସାଧାରଣ କାହାକୁ ଗ୍ରହଣ କରିବେ? ଓଡ଼ିଶାର ଜନସାଧାରଣ ଯେତେ ଯାହା ହେଲେ ମଧ୍ୟ ନବୀନ ପଟ୍ଟନାୟକ ଗ୍ରହଣ କରିଛନ୍ତି, ଏ ବିଷୟ ଦେଖନ୍ତୁ ଅସ୍ୱୀକାର ନାହିଁ। ଏବେ ମଧ୍ୟ ସେ ହାରିଗଲା ପରେ ମଧ୍ୟ ତାଙ୍କ ପ୍ରତି ଓଡ଼ିଶାରେ ଏକ ଜନସମର୍ଥନ ଅଛି, ବଡ଼ ଧରଣର ଜନସମର୍ଥନ ଅଛି। କିନ୍ତୁ ତାଙ୍କର ଏଇ ଦୃଷ୍ଟିଭଙ୍ଗୀ ଦଳ ଗୋଟେ ବିରୋଧୀ ଦଳ ଭାବରେ ଲଢ଼ିବାର ପ୍ରୟାସ ଯଦି ଦଳ ଭିତରେ ସେ ନ ଦେଇପାରିବେ, ତାହେଲେ ଦଳ ଭିତରେ ଥିବା ନେତାମାନେ, ବିଧାୟକମାନଙ୍କ ଭିତରେ ସେମାନଙ୍କ ଭବିଷ୍ୟତ ନେଇ ଆଶଙ୍କା ହେବ, ଏଇଟା ଦଳ ଉପରେ ଚାପ ସୃଷ୍ଟି କରିବ।